Happy New Year to all। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଦିନଟି କେମିତି ଆପଣମାନଙ୍କ ସହିତ ଗଲା, ମୁଁ ଆଜି ଆମର ମୋର ବି କେମିତି ଗଲା, ସବୁ ଡିଟେଲ୍ସ ଜଣାଉଛି। ଇଭିନିଂରେ ମୁଁ ଅଫିସରୁ ଆସି ବଘରା ପିଠା ପାଇଁ ଟିକେ ପ୍ଲାନ୍ କଲି, କାହିଁକିନା ମୋତେ ଟିକେ ଇଚ୍ଛା ଥିଲା ବଘରା ପିଠା ଖାଇବାକୁ। ମାନେ ଚକୁଳିକୁ ପିଆଜ ଫ୍ରାଏ କରିକି ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ ପକାଇକିନା ମୁଁ ଫ୍ରାଏ କରିଥିଲି, ଯେଉଁଟାକି ଆପଣମାନେ ବି ଖାଇବେ, ବହୁତ ହି ଭଲ ଲାଗିବ, ବହୁତ ହି ଟେଷ୍ଟି ଥିଲା। ସେଥିରେ ଆପଣ କ'ଣ କରିବେ ନା ଚିଲି ସସ୍ ଲଗେଇ ଖାଇବେ। ଚିଲି ସସ୍ ଲଗେଇ ଖାଇଲେ କ'ଣ ନା ତା'ର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ। ଦେନ୍ ମୁଁ ପିଠା ସବୁ ବଘାରି ସାରିଲା ପରେ ଦେନ୍ ଆପଣ ଦେଖାଉଛି କେମିତି ହେଇଥିଲା ଆମର ପିଠାଟା। ଆପଣ ଭଲ ଭାବରେ ଦେଖିପାରିବେ। ଶୋ କରୁନି, ଜଷ୍ଟ କ୍ୟାମେରା ଟିକେ ଇସ୍ୟୁ ଥିଲା ତ ସେଥିପାଇଁ ଦେଖିପାରିନି। ଦେଖନ୍ତୁ, ଏବେ ପିଠାଟା ହେଇ ପକାଉଛି। ଦେନ୍ ପିଠାଟା ହେଇସାରିଲା ପରେ ମୁଁ ଆପଣଙ୍କୁ ତା'ର ଆକ୍ଚୁଆଲ୍ ଏଇଟା ଦେଖେଇଦେବି ଆପଣଙ୍କୁ କେମିତି ହେଇଥିଲା। ଦେନ୍ ମୋ ପୁଅ ଏଠି ଖେଳୁଥିଲା ତା ସାଙ୍ଗ ସହିତ। ଆମର ଜଣେ ଉପରେ ଅଛନ୍ତି, ସେ ଆସି ତାଙ୍କ ଝିଅ ତା ଖେଳୁଥିଲେ ମୋ ପୁଅ ସାଙ୍ଗରେ। ଏଠି ବୋଉଙ୍କୁ ପିଠା ପାଇଁ ବି ରେଡ଼ି ଥିଲା, ବୋଉଙ୍କୁ ଦେବି ବୋଲି। ପିଠାର ଲୁକ୍ ଦେଖନ୍ତୁ। ପିଠା ଟିକେ ଉଠୁନଥିଲା, କାରଣ ବିରି ବିରି ଟିକେ ଅଧିକ ହୋଇଯାଇଥିଲା। ସୋ ପିଠାଟା କରିବା ପାଇଁ ଟିକେ ଉଠିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍ କେମିତି ହେଇଛି କହିବେ। ବହୁତ ହି ଟେଷ୍ଟି ଥିଲା। ଆଉ ଏ ଯେଉଁ ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପିଠା ଆଉ ଚିଲି ସସ୍ ଲଗେଇକି ଖାଇବେ, ତାର ଟେଷ୍ଟି ମାନେ ଆଉ କିଛି ଦରକାର ନାହିଁ। ତା ସାଙ୍ଗରେ ପକୁଡ଼ି ବଗେରା କିଛି ଦରକାର ନାହିଁ। ଦେଖନ୍ତୁ ଫାଇନାଲ୍ ଲୁକ୍। ରହୁଛି, ଜୟ ଜଗନ୍ନାଥ।